ଆମର ଗୋଟେ ଦିନ ଆନ୍ଦୋଳନ ନୁହେଁ, ବିଗତ 35 ବର୍ଷ 40 ବର୍ଷ ଆନ୍ଦୋଳନ ଏଇଟା। ଏଇଟା ଆମେ ସରକାରକୁ ଚେତାଇ ଦେବାକୁ ଚାହୁଁଛୁ। ଆମେ ସ୍କୁଲ କଲେଜ ଦୋକାନ ଭଳିଆ ସବୁ ବନ୍ଦ କରିକି ଆମେ ସରକାରକୁ ଚେତାବନୀ ଦେବାକୁ ଚାହୁଁଛୁ। ଏଇଟା ଆମ ଫସଲ ନାଇଁ ହେବାର ତ ଆମ ସରକାର ସହିତ ଲଢ଼େଇ କରୁଛୁ। ମୁଁ ଆଜି ଚେତାବନୀ ଦେଇଛୁ, ଯଦି ବନ୍ଦ ନାଇଁ କରିବା ଆମର ଫସଲ ଆମ ନାଇଁ ପୁରା ଶୁଣିବା। ଆମେ ଅତପା ଦେବା, ପୁରା ଯାଇକି ବିଧାନସଭା ଘେର କରିକି ଥରେ ଆସିପାରିବୁ। ଆହୁରି ଯିବୁ ନବୀନ ନିବାସ ଘେର ହେବା, ସବୁ ହେବା। ଆହୁରି ଆମର ଏଇଟା ଫସଲ ଗଠନ ଲାଗି ଆମର ସମସ୍ତ ପ୍ରଦେଶ ସବୁ ଦୋକାନ ବନ୍ଦ ହେଇକି ସମର୍ଥନ ପୁରା ଭଲ ସମର୍ଥନ ମିଳିଯାଏ। ବନ୍ଦ ପାଳନ ଯେଉଁ ଆମେ ଡାକିଛୁ ଫସଲ ପ୍ରଦେଶ ଗଠନ ଲାଗି, ଏଇଟା ତ ନିହାତି ଭାବେ ସଂସଦ ସେବା। ଆମେ ସବୁ ଜାଗାରେ ପିକେଟିଂ କରିକିରି ସ୍କୁଲ କଲେଜ ଆମର ଯେତିକି ଅନୁଷ୍ଠାନ ସେ ସମସ୍ତଙ୍କୁ ବନ୍ଦ କରିଛୁ। ଆଉ ନିହାତି ଭାବେ ଏଇଟା ସମ୍ପୂର୍ଣ୍ଣ ଭାବେ ଫଳପ୍ରଦ ହେବା ବୋଲି ଆମର ଆଶା ଭରସା ଅଛି।